ଆଜି ତ ପ୍ରଥମ ଦିନ ଅଛି, ପ୍ରିମିୟର ଶୋ ଅଛି, ତ ମ୍ୟାକ୍ସିମମ୍ ଏଇଠି ଯେଉଁମାନେ ଆସିଛନ୍ତି ସେମାନେ ଗେଷ୍ଟ ଅତିଥି, ତ ମିକ୍ସ ରିଭ୍ୟୁ ଅଛି, କିଛି ଲୋକଙ୍କୁ ବହୁତ ଭଲ ଲାଗୁଛି, କିଛି ଲୋକଙ୍କୁ ଭଲ ଲାଗୁଛି। ବଟ୍ ମୁଁ ଗୋଟିଏ କଥା କହିବି, କାହାଣୀଟି ମୂଳ କାହାଣୀ, ଅରିଜିନାଲ ଷ୍ଟୋରି, ଷ୍ଟୋରି ଟେଲିଂ ଆଉ ନ୍ୟାରେଟିଭ ବହୁତ ଅରିଜିନାଲ। ଚାରି ପାଞ୍ଚଟା ଜିନିଷ ଏଇ ସିନେମାରେ ଅଛି ଯେଉଁଥିପାଇଁ ଆମେ ଓଡ଼ିଆ ଦର୍ଶକ ହିସାବରେ ଦେଖିବା ଦରକାର। ନିର୍ଦ୍ଦେଶକ ଯିଏ ଜଣେ ପ୍ରଥମ ଥର ପାଇଁ ସିନେମା କରିଛନ୍ତି, ବହୁତ ୟଙ୍ଗ ପିଲା, ଆଉ ଗୁଡ଼େ କଳାକାର ବି ଯେଉଁମାନେ ଅଛନ୍ତି, ଆଗରେ ନ୍ୟୁ ଜେନେରେସନ୍ର ଆକ୍ଟର ଅଛନ୍ତି, ଆଉ ଟେକ୍ନିସିଆନ୍ସ କିଛି ଅଛନ୍ତି, ଏଡିଟର୍ ହେଲେ, ଗ୍ରେଡ଼ିଂ ଯେଉଁମାନେ କରିଛନ୍ତି ସେମାନେ ନୂଆ ୟୁଥ, ସେମାନେ ଓଡ଼ିଆ ପିଲା। ତ ମୂଳତଃ ଲକ୍ଷ୍ୟ ହେଲା ଓଡ଼ିଆ ସିନେମା ଯଦି ଆମରି ମାନଙ୍କ ଲୋକମାନଙ୍କ ଭିତରେ ହେବ, ଯୁବପିଢ଼ିମାନେ ଆସିବେ ସିନେମା କରିବା ପାଇଁ, ନିହାତି ଭଲ ହେବ। ନିହାତି ଭାବରେ ବହୁତ ବଡ଼ ସିନେମା ନହେଲେ ବି ଗୋଟେ ଏମିତି ସିନେମା ଓଡ଼ିଆ ସିନେମା ଇତିହାସରେ ଗୋଟେ ଉଦାହରଣ ହୋଇଥିଲେ। କାହାଣୀଟି ଗୋଟେ ସସ୍ପେନ୍ସ ଜନର ଫିଲ୍ମ ଅଛି, ଆଉ ଲୋକମାନଙ୍କ ଭିତରେ ସେ ଥ୍ରିଲ୍ଟା ମୁଁ ହଲ୍ ଭିତରେ ଦେଖିପାରୁଛି, ଯେତେବେଳେ ଦେଖୁଛନ୍ତି ବସିକି ସେମାନଙ୍କୁ କେଉଁଭଳିଆ ଥ୍ରିଲ୍ ଦେଉଛି ଫିଲ୍ମଟା। ମୋର ଗୋଟେ ଏଥିରେ ପରିବାରର କାହାଣୀ ଅଛି, ଗୋଟେ ପାରିବାରିକ ଚରିତ୍ର ଅଛି, ତ ଯେଉଁମାନେ ଦେଖିବେ ସେମାନେ ଜାଣିପାରିବେ ଯେ ଶେଷ ପର୍ଯ୍ୟନ୍ତ କେମିତିଆ କାହାଣୀଟି ଥ୍ରିଲ୍ରେ ଆଗକୁ ବଢ଼ୁଛି। ନିହାତି ଭାବରେ, କାରଣ ମୁଁ ଗୋଟେ ଯେଉଁ କ୍ୟାରେକ୍ଟର କରିଛି, ଯେଉଁ ଚରିତ୍ରଟି କରିଛି, ସେଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଧାରଣ ଲୋକର ଚରିତ୍ର, ତେଣୁ ଯେକୌଣସି ସାଧାରଣ ଲୋକ ନିଜ ସହିତ ଏହାକୁ ରିଲେଟ୍ କରିପାରିବ। ଥ୍ୟାଙ୍କ ୟୁ। ଆମେ ଓଡ଼ିଶାରେ ଗୋଟେ ଅରିଜିନାଲ ଫିଲ୍ମ ଆବଶ୍ୟକ ଥିଲା, ଯାହାର ପ୍ରୟାସ ସବୁ ଆରମ୍ଭ କରିସାରିଲେଣି, ତ ସେହି ପ୍ରୟାସରେ ଆମେ ଗୋଟେ ପ୍ରୟାସ କରିଥିଲୁ ଯେ ଗୋଟେ ଅରିଜିନାଲ କାହାଣୀ କରିବା ପାଇଁ, ଆଉ ଗୋଟେ ଡିଫରେଣ୍ଟ ଜେନର, କ୍ରାଇମ୍ ଥ୍ରିଲର ଜେନର, ଯେଉଁଟାକି ଓଡ଼ିଶାରେ ବହୁତ କମ୍ ହୁଏ, ଆମେ ସେଇ ଜେନର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ କାହାଣୀ ଉପରେ ଧ୍ୟାନ ଦେଇଛୁ, ଯେମିତି ଲୋକଙ୍କୁ କାହାଣୀ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ବାନ୍ଧିକି ରଖିବ, ସସ୍ପେନ୍ସ ଲୋକଙ୍କ ସସ୍ପେନ୍ସର ସହିତ ଫିଲ୍ମକୁ ଦେଖିବେ, ଆମେ ତା ଉପରେ ଧ୍ୟାନ ଦେଇଛୁ। ବାକି ଆପଣମାନେ ଆସନ୍ତୁ ସିନେମା ହଲ୍ରେ, ଦେଖନ୍ତୁ ଆପଣଙ୍କ କେମିତି ଲାଗିଲା, ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ରେସ୍ପଣ୍ଡ କଥାଟା ଦେଖନ୍ତୁ, ଯଦି ମୁଁ ମୋ ନିଜ ରେସ୍ପଣ୍ଡ କଥା କହିବି, ତାହେଲେ ଗୋଟେ ଆଜ୍ ଏନ୍ ଆର୍ଟିଷ୍ଟ ମୋତେ ତ ଗୋଟେ ସବୁବେଳେ ଥାଏ କି ଆମେ ବହୁତ ଅନ୍ସାଟିସ୍ଫାଇଡ଼୍ ରହୁ ଆମ ପର୍ଫର୍ମାନ୍ସକୁ ନେଇକି, କି ଆହୁରି ବେଟର୍ ହୋଇପାରିଥାନ୍ତା, ଆହୁରି ବେଟର୍ ହୋଇପାରିଥାନ୍ତା। କିନ୍ତୁ ଲୋକମାନେ ତ ଯେଉଁମାନେ ବି ଇଣ୍ଟରଭାଲ୍ରେ ବାହାରିଛନ୍ତି କହୁଛନ୍ତି ଭଲ ଲାଗୁଛି ବୋଲି, ତ ସେତିକି ସେଇଟା ତ ମୁଁ ଜାଣିପାରିବିନି କି ଭଲ ଲାଗୁଛି, କାରଣ ନିଜ ଫିଲ୍ମ କେବେ ମୁଁ ଭାବିକି କାହାକୁ ଏତେ ଭଲ ଲାଗେନି। ତ ମୁଁ ଚାହୁଁଛି କି ସମସ୍ତେ ନିଜେ ଆସିକି ଦେଖନ୍ତୁ, ତା'ପରେ ମୋତେ ରିଭ୍ୟୁ ଜଣାନ୍ତୁ, ଖାଲି ଭଲ ଲାଗୁଛି ଶୁଣିକି ଇଏ କରନ୍ତୁ, ଆପଣମାନେ ନିଜେ ଆସନ୍ତୁ, ଆପଣଙ୍କୁ କ'ଣ ବି ଖରାପ ଲାଗୁଛି କ'ଣ ଭଲ ଲାଗୁଛି ଆମକୁ ନିହାତି ଜଣାନ୍ତୁ। କ୍ୟାରେକ୍ଟର ଏଇଥିରେ ମୁଁ କହିବି ଗୋଟେ ମିଡ଼ିଲ କ୍ଲାସ୍ ଫ୍ୟାମିଲିର ହାଉସ୍ ୱାଇଫ୍ କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ଯାହାର ଗୋଟେ ହଜବେଣ୍ଡ ଅଛି, ଗୋଟେ ଛୁଆ ଅଛି, ଆଣ୍ଡ ଗୋଟେ ହାପି ଫ୍ୟାମିଲି। ବଟ୍ ଗୋଟେ ଦିନ ଏମିତି ଗୋଟେ ଟ୍ରାଜେଡ଼ି ହେଉଛି କି ଟୋଟାଲ୍ ସବୁ ଜିନିଷ ଚେଞ୍ଜ ହୋଇଯାଉଛି, ତ ସେଇ ଜିନିଷରେ ଗୋଟେ ୱାଇଫ୍ର ଷ୍ଟ୍ରଗଲ୍, ଗୋଟେ ହଜବେଣ୍ଡର ଷ୍ଟ୍ରଗଲ୍ ବାହାରେ, ତ ସବୁ ଜିନିଷ ଏଥିରେ ଦେଖା ହେଇଛି। ତ ପ୍ଲିଜ୍ ଡୁ କମ୍ ଆଣ୍ଡ ୱାଚ୍ ଆଣ୍ଡ ପ୍ଲିଜ୍ ଡୁ ଲେଟ୍ ଅସ୍ ନୋ। ବହୁତ ଏକ୍ସପେକ୍ଟେସନ୍ ଥିଲା, ବହୁତ ଏକ୍ସାଇଟମେଣ୍ଟ ଥିଲା, ବହୁତ ନର୍ଭସନେସ୍ ନଥିଲା ତ କହିବିନି, ଥିଲା, ବହୁତ ଥିଲା, ବିକଜ୍ ଗୋଟେ ନୂଆ ଷ୍ଟୋରି, ଜଣେ ନୂଆ ଡିରେକ୍ଟର, ଏତେ ସାରା ନୂଆ କଳାକାର, କହିବାକୁ ଗଲେ ଗୋଟେ ଗ୍ୟାମ୍ବଲ, ବିକଜ୍ ଏବେକା ସମୟରେ ଗୋଟେ ଓଡ଼ିଆ ଫିଲ୍ମ ବନେଇ ଲୋକଙ୍କ ପାଖରେ ପହଞ୍ଚେଇବା, ତାକୁ ଭଲ ଭାବରେ ଏଷ୍ଟାବ୍ଲିଶ୍ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ ମେକର୍ ପାଇଁ, ପ୍ରଡ୍ୟୁସର୍ ପାଇଁ ହଉ, ଡିରେକ୍ଟର ପାଇଁ ହଉ। ଡିରେକ୍ଟର ଆମର ଡେବ୍ୟୁଟାଣ୍ଟ ଡିରେକ୍ଟର ପିନାକୀ ଶ୍ରୀଚନ୍ଦନ, ବହୁତ ଭଲ ଭାବରେ ସେ ଡିରେକ୍ସନ୍ ଦେଇଛନ୍ତି, ତାଙ୍କର ପ୍ରଥମ କାମ ବୋଲି ଆପଣ କେବେ ବି କହିପାରିବେନି, ସିନେମା ଦେଖିଲା ପରେ ଏତେ ଭଲ ଭାବରେ ନେଇ ଆଣି ଥୋଇଛନ୍ତି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ସମରେଶ ସାର୍ଙ୍କୁ, ଏତେ ସୁନ୍ଦର କାହାଣୀ ପାଇଁ ସେ ଇନଭେଷ୍ଟ କରିଛନ୍ତି, ଆଉ ସେ ଯେହେତୁ ଗୋଟେ ବହୁତ ଭଲ କଳାକାର, ସିଏ ହିଁ ନିଜେ ଚେଷ୍ଟା କରିଛନ୍ତି ଯେ କେମିତି ଗୋଟେ ଭଲ କାହାଣୀ ସେ ଓଡ଼ିଆ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବେ। ନିହାତି ସେଇଟା ଫାଇନାଲି ରିଲିଜ୍ ହେଇଛି, ଆଉ ଯେଉଁମାନେ ଦେଖିନାହାନ୍ତି, ଆଜି ତ ପ୍ରିମିୟର ଡେ, ବହୁତ ସିନେମା ହଲ୍ରେ ରିଲିଜ୍ ହେଇଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ସବୁ ପରିବାରରେ ଆସି ସିନେମା ଦେଖନ୍ତୁ, ପୁରା ଫ୍ୟାମିଲି ସହିତ ବସି ଏଇ ଫିଲ୍ମଟି ଆପଣମାନେ ଏନ୍ଜୟ କରିପାରିବେ। ଆଉ ମୋର ମଧ୍ୟ ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ରହିଛି ସିନେମାରେ, ଖାଲି ଗୋଟିଏ କଥା କହିବି, ସିନେମାରେ ମୋର ଗୋଟେ କୋଟି ଟଙ୍କା ଲାଗିଛି, ପ୍ଲିଜ୍ ଆସିକି ଦେଖିବେ, ନହେଲେ ମୋ ପଇସା ବସୁଲ ହେବନି।